ଧାଇ ପୋଖରୀ ଗ୍ରାମର ଶଙ୍କର ବୋଲି ଗୋଟିଏ ଯୁବକ ଥିଲା। ତାଙ୍କର ବୟସ 32 ବର୍ଷ। କିନ୍ତୁ ସେ ଏଯାବତ୍ କୌଣସି ଦାୟିତ୍ୱ ନେଇପାରିନଥିଲେ। ଗ୍ରାମରେ ସେ ଅଳସୁଆ ଶଙ୍କର ବୋଲି ଜଣାଯାଉଥିଲା। ତାଙ୍କ ବାପା ଗୋଟେ ପରିଶ୍ରମୀ ଓ ସହଜ ଚାଷୀ ଥିଲେ। ସକାଳେ ସନ୍ଧ୍ୟା ହେବା ପୂର୍ବରୁ ଉଠି ଜମିରେ କାମ କରୁଥିଲେ। ଗାଈକୁ ଘାସ ଦେଇ ପରିବାର ଅନ୍ନ ଉପାର୍ଜନ କରୁଥିଲେ। ସେହି ସମୟରେ ଶଙ୍କର ନିଜ ଶେଯରେ ଘୁମୁଥିଲା। ସକାଳେ 9ଟା ହେଲା ମାତ୍ରେ ଉଠୁଥିଲା। ଯେତେ କହିଲେ ମଧ୍ୟ ସେ କୌଣସି କାମରେ ରୁଚି ନ ଦେଉଥିଲା। ଖାଇବା ସମୟରେ ଖାଇ ପୁଣି ଶୋଇଯାଉଥିଲା। ତାଙ୍କ ବାପା ଅନେକ ଥର ମିଠା ଭାବରେ ବୁଝାଇଲେ, ପୁଅ, ଆଳସ୍ୟ ମନୁଷ୍ୟକୁ ନାଶ କରେ। ତୁ ଆଜି ଯେତେ ସୁବିଧା ଦେଖୁଛୁ ସେସବୁ ମୋର ପରିଶ୍ରମର ଫଳ। କିନ୍ତୁ ଶଙ୍କର ମାତ୍ର ହସି ଦେଇ କହୁଥିଲା, ବାପା, ଆପଣ କରିଦେଲେ ହେଲାନି, ମୋର କାମ କରିବା କ'ଣ ଦରକାର? ଗ୍ରାମରେ ସମସ୍ତେ ତାଙ୍କୁ ଜାଣୁଥିଲେ, ତେଣୁ କେହି ଝିଅ ମଧ୍ୟ ତାଙ୍କ ସହ ବିବାହ କରିବାକୁ ଇଚ୍ଛା କରୁନଥିଲେ। ବାପା ଭାବିଲେ ସାୟଦ ବିବାହ ପରେ ଜୀବନର ଦାୟିତ୍ୱ ବୁଝିବ। ତେଣୁ ସେ ଗୋଟିଏ ଧୀର ଓ ସହଜ ଶଙ୍କର ସାଙ୍ଗରେ ବିବାହ କରିଦେଲେ। ପ୍ରଥମେ ଝିଅ ଅନେକ ଆଶା ନେଇ ଆସିଲା। ସେ ଘରରେ ଗୋଛାଇଲା, ଖାଇବା ରାନ୍ଧିଲା, ସବୁ ଭଲ ଭାବରେ ଚେଷ୍ଟା କଲା। କିନ୍ତୁ ଶଙ୍କର ଆଗରେ ମାତ୍ର ଆଳସ୍ୟ ରହିଗଲା। ସେ କୌଣସି କର୍ମ ନ କରି ଗାଁ ଚୌପାଳରେ ବସି ଗପ ହାଣୁଥିଲା। ଦିନେ ତାଙ୍କ ବାପା ଅସୁସ୍ଥ ହେଲେ। ଘରର ସମସ୍ତ ଦାୟିତ୍ୱ ଶଙ୍କରଙ୍କ ଉପରେ ଆସି ପଡ଼ିଲା। ପ୍ରଥମେ ସେ ଅସହାୟ ହୋଇ ପଡ଼ିଲେ। ଧାନ ଚାଷ ହୋଇପାରୁନି, ଗାଈ ଭୋକରେ ଥିଲା, ଘରର ଖାଦ୍ୟ ଶେଷ ହେଲା। ଝିଅ ଦିନେ କହିଲା, ଭାଇ, ଆଳସ୍ୟର ଫଳ ଏହା ହେଲା। ଆଜି ତମେ ଚାହିଁଲେ ମଧ୍ୟ ଅନ୍ୟକୁ ଦୋଷ ଦେଇପାରିବ ନାହିଁ। ଏବେ ତମ ହାତେ ହିଁ ତମ ଭବିଷ୍ୟତ। ସେହି କଥା ଶଙ୍କର ମନକୁ ଝଟକା ଦେଲା। ପ୍ରଥମେ ସେ ଲଜ୍ଜିତ ହେଲେ, ତାପରେ ନିଜ ଭୁଲ ବୁଝିପାରିଲେ। ଦିନେ ସକାଳେ ସେ ଉଠି ଜମିକୁ ଗଲା, ଗାଈକୁ ଘାସ ଦେଲା, ଆସ୍ତେ ଆସ୍ତେ ପରିଶ୍ରମୀ ହେଲା। କିଛି ବର୍ଷ ପରେ ସେ ଗାଁରେ ଗୋଟେ ଭଲ ଚାଷୀ ଭାବରେ ପରିଚିତ ହେଲା। ଲୋକେ କହୁଥିଲେ, ଶଙ୍କର ତ ଆଜି ସତରେ ଆଳସ୍ୟର ଫଳ ଦେଖି ଶିଖିଗଲା।